ଆଜ୍ଞା, ପ୍ରଥମେ ତ କହିବି ଯେଉଁ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ମୁଁ କିନ୍ତୁ ପ୍ରକୃତ ଆନ୍ତରିକ ଭାବେ ଭଲ ପାଉଛି, କିନ୍ତୁ ସିଏ ଯେଉଁ ଦଳର ପ୍ରଚାର ପ୍ରସାର ମଙ୍ଗ ଧରିଛନ୍ତି, କିନ୍ତୁ ମୁଁ ସେ ଦଳକୁ ଘୃଣା କରୁଛି। କାହିଁକି ନା ସେଇ ଦଳ ଲାଗି, ବିଜୁ ଜନତା ଦଳ ଲାଗି ହିଁ ଆଜି ଆମେ ନ୍ୟାୟ ପାଇପାରୁନୁ। ଆମେ ପୀଡ଼ିତ ପରିବାର ବାରଦ୍ୱାର ହେଉଛୁ, ରାଜରାସ୍ତାରେ ଓହ୍ଲେଇକି ନ୍ୟାୟ ଭିକ୍ଷା ମାଗୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ଥିବ ଆମେ ନ୍ୟାୟ ପାଇପାରିବୁନୁ। ସେଥିଲାଗି ଝାରସୁଗୁଡ଼ାବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ମା ମାଉସୀମାନଙ୍କୁ, ଏ ବିଜୁ ଜନତା ଦଳକୁ ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ, ଝାରସୁଗୁଡ଼ା ବଞ୍ଚାନ୍ତୁ। କାହିଁକିନା ତମ ହାତରେ ସବୁ ଅଛି, ଏବେ ଯଦି ନ ଚେତିବ ଆଗାମୀ ଦିନରେ ଆପଣ ବି ଆମ ଭଳି ପରିସ୍ଥିତି ଆସିବ, ଆପଣମାନେ ବି ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳକୁ କେହି ଶୁଣିବେନି। କାହିଁକିନା ସେତେବେଳେ ପାର୍ଟି ଥିବ, ପାୱାର ଥିବ ତାଙ୍କ ହାତରେ, କିନ୍ତୁ ବେଳ ଥାଉ ଥାଉ ସୁଧୁରି ଯିବେ, ମାନେ ଚେତି ଯାଆନ୍ତୁ। କାହିଁକିନା ଏ ନରହତ୍ୟାକାରୀ ସରକାର ଏ କାହାର ନୁହଁ, ନିଜ ସ୍ୱାର୍ଥରେ ନିଜେ ଧାଇଁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କର ଇଏ କହୁଛନ୍ତି ମାଆକୁ ସମ୍ମାନ, ମାଆକୁ ସମ୍ମାନ ହେଇଥିଲେ ଆମେ ମାଆମାନେ ଯେଉଁ ପୀଡ଼ିତ 50ରୁ ଉର୍ଦ୍ଧ୍ୱ ପରିବାର, ଆମେ କ'ଣ ମାଆମାନେ ନୁହଁ? ତାଙ୍କ ଯେଉଁ 4.5 କୋଟି ଓଡ଼ିଶାବାସୀ କହୁଛନ୍ତି ମୋ ପରିବାର ବୋଲି, ସେ ପରିବାରର ସଦସ୍ୟ କ'ଣ ଆମେ ନୁହଁ? ଆମେ କ'ଣ ସାଧାରଣ ଲୋକ ହେଲୁ ବୋଲି ଆମେ କ'ଣ ଆମର କ'ଣ ତାଙ୍କ ପରିବାର ସଦସ୍ୟ ହେବାର କ'ଣ ଆମର ଯୋଗ୍ୟତା ନାହିଁ? ସେଥିଲାଗି ଆମେ ଅନୁରୋଧ କରୁଛୁ ଝାରସୁଗୁଡ଼ାବାସୀଙ୍କୁ, ବେଳ ଥାଉ ଥାଉ ନିଜ ସୁଚିନ୍ତିତ ମତରେ ନିଜେ ପ୍ରାର୍ଥୀ ଚୟନ କରନ୍ତୁ, ବିଜୁ ଜନତା ଦଳରୁ ଦୂରେଇ ରୁହନ୍ତୁ।